ସାଙ୍ଗମାନେ, ଆଜି ଆମେ ଭଜା ଦୁଇ ପ୍ରକାର କରିବା, କିନ୍ତୁ ଗୋଟେ ମସଲାରେ ଟିକେ ଅଲଗା ପ୍ରକାରେ। ଦେଖନ୍ତୁ, କେତେ ବଢ଼ିଆ ଟେଷ୍ଟ ହେଇଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିପରି ଲାଗିଲା ଜାଣିପାରିବେ। ଭଲ ଲାଗିଲେ ଲାଇକ୍, ସେୟାର, ଫଲୋ କରିବେ। ପ୍ରଥମ ଥର ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଏଠି ମାଟି ଆଳୁକୁ ଭଲ ଭାବେ ଚୋପା ଛଡ଼େଇକି ପୁରା ଠିକ୍ ଅଳ୍ପ ମୋଟା ରଖିକି ସାଇଜରେ ଗୋଲ ଗୋଲ କରିକି କାଟିଦେବା। ଆପଣମାନେ ବିଭିନ୍ନ ପ୍ରକାର ଭଜା ବନେଇଥିବେ, କିନ୍ତୁ ଏମିତି ଥରେ ୟୁନିକ୍ ଷ୍ଟାଇଲର ବନେଇକି ଦେଖନ୍ତୁ ନା, କିପରି ଲାଗୁଛି ଦେଖିବେ। ମୋତେ ବହୁତ ଟେଷ୍ଟ ଲାଗିଲା, ସେଇଥିଲାଗି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଯେକୌଣସି ଜିନିଷ ଭିଡ଼ିଓ କରିଥାଏ, ମୁଁ ଖାଇକି ମୋତେ ଯଦି ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗିଲା ପରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ସବୁ ସେୟାର କରେ। ଆପଣମାନଙ୍କୁ କିପରି ଲାଗୁଛି ମୋ ରେସିପି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କର କମେଣ୍ଟ ଗୋଟେ ଗୋଟେ ମୋତେ ଦେଖିଲେ ନା ବହୁତ ଖୁସି ଲାଗେ। ଛୁଇଁକୁ ଏପଟ ସେପଟ ଓଲଟେଇକି କାଟିଦେଲେ ତାର ଭଲ ଚୋପା ବାହାରିଯିବ। ଏପଟେ ମାଟି ଆଳୁକୁ ଭଲ ଭାବେ ଚକଟିକି ଧୋଇ ଦେଇକି ତାର ନାଳ ପାଣି ଗଲା ପର୍ଯ୍ୟନ୍ତ ଦୁଇ ତିନି ଥର ଆମେ ସଫା କରିକି ଧୋଇ ଦେଇକି ଛାଣିକି ରଖିଦେବା। ଛୁଇଁକୁ ବି ଛାଣିକି ରଖିଦେଲି। ତାପରେ ଆମେ ତା ଲାଗି ମସଲା ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ରସୁଣ, ସୋରିଷ, ଜିରା, ଧଣିଆ ପତ୍ର, କଞ୍ଚା ଲଙ୍କା ନେଇଛି। ମୁଁ କହୁଥିଲି ନା, ଟିକେ ୟୁନିକ୍ ମସଲା ଦେବା, ସେଥିରେ ଧଣିଆ ପତ୍ର ମିଶାଇ ଦେବା। ରସୁଣ, ସୋରିଷ, ଲଙ୍କାରେ ସବୁବେଳେ କରିଛେ, କେବେ ଧଣିଆ ପତ୍ର ମିଶାଇ କରିଛନ୍ତି? ଧଣିଆ ପତ୍ର ମିଶାଇ କରନ୍ତୁ, ଦେଖନ୍ତୁ ତା ବାସ୍ନାକୁ କେତେ ବଢ଼ିଆ ଲାଗିବ। କଡ଼େଇରେ ତେଲ ଗରମ କରିକି ସେ ମାଟି ଆଳୁକୁ ଟିକେ ହାଲକା ଭାଜିଦେଲେ ତାର ନାଳ ଅଂଶଟା କଟିଯିବ। ସେଥିରେ କିଛି ଲୁଣ, ଅଳ୍ପ ହଳଦୀ ପକାଇଦେଲେ ତା କଲର୍ଟା ଭଲ ଆସିବ, ହାଲକା ସିଝି ବି ଯିବ। 2 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। ତାପରେ ଘୋଡ଼ା କାଢ଼ିକି ଏପଟ ସେପଟ ଘାଣ୍ଟିକି ତାକୁ ବାହାର କରିଦେବା। ଦେଖନ୍ତୁ, ଏଠି କଲର୍ ବି ଟିକେ ଚେଞ୍ଜ ହେଇଗଲାଣି, ତା ନାଳ ଅଂଶ ବି ପଳେଇଲା। ଏବେ ଆମେ ତାକୁ ବାହାର କରିଦେବା। ବାହାର କରିକି ମୁଁ ଏଇଠି ସବୁ ବାହାର କରିକି ରଖିଦେଲି। ତାପରେ ସେଇ କଡ଼େଇରେ ଆମେ ପୁଣି ତେଲ ଦେଲେ, ସେଥିରେ ଦୁଇଟି ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଫୁଟେଇ ଦେଇକି ଭଲ ଭାବେ ଫୁଟିଗଲା ପରେ ଆମେ ପିଆଜ ପକାଇବା। କେବଳ ତେଲ ବେଶୀ ତାତିଲା ପରେ ଲଙ୍କା ପକାଇବେନି, କାରଣ ଲଙ୍କା ପୋଡ଼ିଯିବ। ସେଇ ପିଆଜରେ ଲୁଣ ହଳଦୀ ପକାଇଦେଲେ ତାର ପିଆଜଟା ଜଲ୍ଦି ସାଙ୍କୁଡ଼ି ଯିବ, ତାର ଗୋଟେ ଭଲ କଲର୍ ବି ପଳେଇ ଆସିବ। ପଛରେ ହଳଦୀ ପକାଇଲେ ଟିକେ ମସଲାରେ ଟିକେ ଟିକେ ମିଚମିଚିଆ ଲାଗେ। ସେଇଥିରେ ସେଇ ମସଲା ଦେଇଦେବା। ହାଲକା କଷିବା, ବେଶୀ କଷିବାନି, କାରଣ ସୋରିଷଟା ବେଶୀ କଷିଲେ ପିତା ହେଇଯାଏ। ଟିକେ ତେଲ ଅଧିକ ଦେଇଥିବା, କାରଣ ଛୁଇଁଟା ଭଜା ହେବ ନା ସେଥିରେ। ସେଇ ମାଟି ଆଳୁ ଭଜା, ମାଟି ଆଳୁ ପକାଇଦେଲେ, ତାପରେ ସେଥିରେ ଛୁଇଁ ପକାଇ ଦେଇକି ଏପଟ ସେପଟ ଘାଣ୍ଟିକି ଆମେ ଘୋଡ଼େଇ ଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଚେଞ୍ଜ ହେଇଯାଉଛି ନା? ସେ ଯେଉଁ ଧଣିଆ ପତ୍ର ପକାଇଛି, ତାର ବାସ୍ନାଟା ବହୁତ ବଢ଼ିଆ ହେଇଛି। ଆମେ ସେଥିରେ ଅଧା କପ୍ ଖଣ୍ଡେ ପାଣି ଦେଇ ଦେଇକି ଟିକେ ସିଝିବା ପାଇଁ ଘୋଡ଼େଇ ଦେବା। ନା, ଗୋଟେ ମସଲାରେ ଦୁଇ ପ୍ରକାର ଭଜା କରିବା। ଏପଟେ ବାଇଗଣ କାଟିକି ରଖିଥିଲି, ଯେଉଁ ଅବଶିଷ୍ଟ ମସଲା ଥିଲା, ସେଇଥିରେ ସେ ମସଲା, ହଳଦୀ, ଲୁଣ ଆଉ ଟିକେ ସୋରିଷ ତେଲ ଦେଇ ଭଲ ଭାବେ ହାତରେ ଘଷି ଘଷି ଗୋଳେଇ ଦେବା। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବା। କ'ଣ ପାଇଁ? ତାର ଟିକେ କଲର୍ ଅଲଗା ଚେଞ୍ଜ ହେବ ବୋଲି। ତାପରେ ରାଗ ଟିକେ କମ୍ ଲାଗିବ, ରାଗ ଲାଗିଲେ ଟିକେ ଭଲ ଲାଗିବ। ଏଇଠି ପୁରା ଭଲ ଭାବେ ଗୋଳେଇକି 5 ମିନିଟ୍ ପାଇଁ ରେଷ୍ଟ ଛାଡ଼ିଦେବା। ଏପଟେ ଦେଖିବା, ଆମର ଛୁଇଁ ଆଳୁ ଭଜାର ପୁରା ଅଧା ସିଝି ଆସିଲାଣି। ଖାଲି ଆଳୁରେ ଭାଜିଥିବେ, କେବେ ମାଟି ଆଳୁ ସାଙ୍ଗରେ ଭାଜି ନଥିଲେ ନା? ଏବେ ମାଟି ଆଳୁ ସାଙ୍ଗରେ ଭାଜିକି ଦେଖନ୍ତୁ, କେତେ ଟେଷ୍ଟ ଲାଗିବ। କେହି ସେ ମାଟି ଆଳୁକୁ ବି ଖମ୍ବ ଆଳୁ କୁହନ୍ତି। ଏବେ ସେ ବାଇଗଣକୁ 5 ମିନିଟ୍ ହେଇଗଲା। ଆମେ ଗୋଟେ ତାୱାରେ ତେଲ ଗରମ କରିକି ତାକୁ ସେଇ ଗୋଟି ଗୋଟି କରିକି ଭାଜିଦେବା। ଠିକ୍ ଗୋଟେ ସାଇଡ଼୍ ହେଇସାରିଲା ପରେ ଟିକେ ସୋରିଷ ତେଲ ଚାରିପଟେ ବୁଲେଇ ଦେଇକି ଆଉ ଥରେ ଭାଜିଦେବା। ବାଇଗଣ ହଉ ହଉକା ଏଆଡ଼େ ମାଟି ଆଳୁ ବି ସିଝିଗଲାଣି। ଏପଟେ ଆଳୁ ବି ସିଝିଗଲା। ଗୋଟେ ମସଲାରେ ଦୁଇ ପ୍ରକାର ମସଲା ହେଇଗଲା। ରେସିପି କିପରି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ମୁଁ ପୁଣି ନ୍ୟୁ ରେସିପି ଧରିକି ଆସିବି। ରହୁଛି, ଜୟ ଜଗନ୍ନାଥ।